ଦିନେ ବଞ୍ଚିବାର ଆଶା ଛାଡ଼ିଦେଇଥିବା ପୂର୍ଣ୍ଣଚନ୍ଦ୍ର ଏବେ ସାଜିଛନ୍ତି ବଡ଼ ଠାକୁରଙ୍କ ପ୍ରଚାରକ। ବର୍ଷ ବର୍ଷ ଧରି ସଂଗ୍ରହ କରି ସଜାଇ ରଖିଛନ୍ତି ମହାପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ୁଥିବା ନାନା ପ୍ରକାର ବସ୍ତ୍ର, ଆଭୂଷଣ ଓ ପୂଜାରେ ବ୍ୟବହୃତ ସାମଗ୍ରୀ। ବୃତ୍ତିରେ ଶିକ୍ଷକ ଥିବା ପୂର୍ଣ୍ଣଚନ୍ଦ୍ର ନିଜ ଘରକୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ବିନିଯୋଗ କରିଛନ୍ତି। ଛୋଟ ଏକ ସଂଗ୍ରହାଳୟ କରି ସାଇତି ରଖିଛନ୍ତି ମହାପ୍ରଭୁଙ୍କ ଅନେକ ପ୍ରିୟ ସାମଗ୍ରୀ। ସେଗୁଡ଼ିକ ମଧ୍ୟରେ ପୂର୍ଣ୍ଣଚନ୍ଦ୍ର ମୋତିଶଙ୍ଖ, ପଦ୍ମଶଙ୍ଖ, ଗଣେଶ ଶଙ୍ଖ, ଦକ୍ଷିଣାବର୍ତ୍ତ, ଗରୁଡ଼ ଓ ବିରଳ ପଞ୍ଚମୁଖୀ ଶଙ୍ଖ ଆଦି ସଂଗ୍ରହ କରି ସୁନ୍ଦର ଭାବେ ଉପସ୍ଥାପିତ କରିଛନ୍ତି। ତାଙ୍କର ନିଜସ୍ୱ ବାସଭବନରେ ଗଢ଼ି ଉଠିଥିବା ଏହି ସଂଗ୍ରହାଳୟରେ ରହିଛି ସୁସଜ୍ଜିତ ଏକ ରଥ ଓ ବାର ଅନୁଯାୟୀ ମହାପ୍ରଭୁଙ୍କ ଲାଗି କରାଯାଉଥିବା ବସ୍ତ୍ର। କୋଇଲି ବୈକୁଣ୍ଠର ପବିତ୍ର ତୀର୍ଥମାଟି ସହିତ ଦେବସ୍ନାନ ଜଳ, ହରିଦ୍ୱାର ଜଳ ଓ ଶ୍ୱେତଗଙ୍ଗାର ପବିତ୍ର ଜଳ ରଖାଯାଇଛି। ନବକଳେବର ସମୟରେ ପାଟ ସୂତାର ସହିତ ଏହି ସଂଗ୍ରହାଳୟରେ ରହିଛି 60 ପୌଟି ବ୍ୟଞ୍ଜନର ସୂଚନା ଓ ନୀତିକାଦି ସମ୍ପର୍କିତ ପୋଥି ଓ ସାହିତ୍ୟ। ପ୍ରାଧ୍ୟାପକ କୃଷ୍ଣଚନ୍ଦ୍ର ପଣ୍ଡା ଏହାକୁ ବୁଲି ଦେଖିବା ପରେ ଗୁଣୁପୁରର ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ଅପୂର୍ବ ଅବସର ବୋଲି ସୂଚିତ କରାଇଥିଲେ। ସ୍ଥାନୀୟ ଜଣେ ବାସିନ୍ଦା ଶିକ୍ଷକଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି। ଅନେକ ସମୟରେ ମୁଁ ଦେଖୁଛି ସାର୍ ସବୁବେଳେ ଗୋଟେ ସେବାୟତ ହିସାବରେ ଜଗନ୍ନାଥଙ୍କର ସେବାରେ ହିଁ ଲାଗି ରହୁଛନ୍ତି। ଆଉ ଦେଖିଲି ରଥ ଗୋଟେ ବହୁତ ବଢ଼ିଆ ଅଛି। ଆପଣମାନେ ତ ପ୍ରକୃତରେ ଫଟୋ ମାଧ୍ୟମରେ ଦେଖୁଛନ୍ତି, ଦେଖେଇବେ ଏଇ ଶଙ୍ଖ ଗୁଡ଼ିକ ଅଛି ଏବଂ ବିଭିନ୍ନ ପ୍ରକାର ଦିବ୍ୟ ରୋଗ ଭୋଗ ଗୁଡ଼ାକ ମଧ୍ୟ, ଦିବ୍ୟ ରାଜଭୋଗ ପୁରୀରେ ଯାହା ଯାହା ସମ୍ପାଦନ ହେଉଛି ଆଉ ସେଠି ଲାଗି ହେଉଛି ଜଗନ୍ନାଥଙ୍କର, ଏଠି ମଧ୍ୟ ତଦାନୁରୂପ ରଖିଛନ୍ତି। ଆଉ ନିଜକୁ ଆମେ ଘର ନିକଟରେ ଏତେ ଗୁଡ଼ିଏ ଜିନିଷ ଆମେ ପାଉଛୁ ଯାହା ସୌଭାଗ୍ୟର ବିଷୟ ଏବଂ ଆମ ଗୁଣପୁର ପାଇଁ ମଧ୍ୟ ଏଇଟା ଗୋଟେ ଗୌରବର ବିଷୟ। ଆଉ ମୁଁ ଅନୁରୋଧ କରିବି ଏ ବିଷୟ ଏଠି ଯେଉଁ ପ୍ରକାର ସାଜସଜ୍ଜା ଏବଂ ପୂଜାର ରୀତିନୀତି ଯାହା ବି ହେଉଛି ଏଗୁଡ଼ାକ ଟିକିଏ ସମାଜ ସ୍ତରରେ ପ୍ରଚାର ପ୍ରସାର ଯେମିତି ହେବ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଜଣେ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ, ଜଗନ୍ନାଥଙ୍କ କୃପାରୁ ସିଏ ଛୋଟ ନିଜ ଘର ଭିତରେ ଛୋଟ ସଂଗ୍ରହାଳୟ ଗୋଟେ ବନେଇଛନ୍ତି, ଯେଉଁଠି ଜଗନ୍ନାଥଙ୍କର ବିଷୟରେ ଛୋଟ ଛୋଟ ଜିନିଷ, ତାଙ୍କର ବେଶ, ଛୋଟ ରଥ ଆଉ ବିଭିନ୍ନ ପ୍ରକାର ଠାକୁରଙ୍କର ସାମଗ୍ରୀ, ଲାଗି ସାମଗ୍ରୀ, ଲୁଗା ଆଉ ବିଭିନ୍ନ ମାନେ ବିରଳ ଜିନିଷ ଗୁଡ଼ାକ ସେ ସଂଗ୍ରହ କରି ବହୁତ ବର୍ଷ ରଖିଛନ୍ତି। ଜଗନ୍ନାଥଙ୍କ ଜିନିଷ ଅଲଗା ବିଭିନ୍ନ ଇଏ ଆମର ନୋଟ୍ ଗୁଡ଼ାକ ପୁରୁଣା, ଆମର ବିଭିନ୍ନ ଦେଶର ନୋଟ୍, କଏନ୍, ପୁରୁଣା କଏନ୍, ଷ୍ଟାମ୍ପ ପ୍ୟାଡ୍ ଆଉ ଆମର ପୋଷ୍ଟାଲ ଷ୍ଟାମ୍ପ ଆଉ ସବୁଯାକ 24 ଯାକ ଜଗନ୍ନାଥଙ୍କର ବେଶ ସିଏ ରଖିଛନ୍ତି ବନେଇକି। ଜଗନ୍ନାଥଙ୍କ ବିଭିନ୍ନ ଭୋଗ, ବେଶ, ବସ୍ତ୍ର, ଆଭୂଷଣ, ନୀତିକାନ୍ତି ଓ ପୁରୁଣା ବିରଳ ତାଳପତ୍ର ପୋଥି ସହିତ ଏଠାରେ ସାଇତା ହୋଇ ରହିଛି ବିଭିନ୍ନ ଦେଶର ପ୍ରାଚୀନ ମୁଦ୍ରା। ଆଗନ୍ତୁକମାନେ ଏଠାରେ ଜଗନ୍ନାଥ ସଂସ୍କୃତି ସହିତ, ଇତିହାସ ସହିତ ପରିଚିତ ହୁଅନ୍ତୁ, ଏହା ହିଁ ହେଉଛି ସଂଗ୍ରହାଳୟର ଆଭିମୁଖ୍ୟ। ପୂର୍ଣ୍ଣଚନ୍ଦ୍ରଙ୍କ ସଂଗ୍ରହରେ ସ୍ଥାନ ପାଇଛି ବିଭିନ୍ନ ସମୟରେ ବ୍ୟବହୃତ ଲଣ୍ଠନ ଓ ପେଟ୍ରୋମାକ୍ସ ଲାଇଟ୍। ନିଜ ବାସଭବନକୁ ଏଭଳି ସଂଗ୍ରହାଳୟ ଭାବେ ଗଢ଼ି ତୋଳିବା ପଛରେ ରହିଛି ପୂର୍ଣ୍ଣଚନ୍ଦ୍ରଙ୍କ ଏକ ଅଙ୍ଗେନିଭା ଅଲୌକିକ କାହାଣୀ। ପୂର୍ଣ୍ଣଚନ୍ଦ୍ର କହନ୍ତି ପକ୍ଷାଘାତ ରୋଗରେ ସେ ପୀଡ଼ିତ ଥିଲେ। ସବୁ ପ୍ରକାରର ପ୍ରୟାସରେ ବିଫଳ ହେବା ପରେ ତାଙ୍କୁ ପୁରୀ ନିଆଯାଇଥିଲା ବଡ଼ ଠାକୁରଙ୍କ ଦର୍ଶନ ପାଇଁ। ସେଠି ଘଟିଥିଲା ଅଲୌକିକତା। 22 ପାହାଚରେ ଚଢ଼ିବା ମାତ୍ରେ ସେ ରୋଗମୁକ୍ତ ହେଲେ। ସେହିଦିନଠୁ ନିଜକୁ ମହାପ୍ରଭୁଙ୍କ ସେବକ ସାଜି କରୁଛନ୍ତି ପ୍ରଚାର। ଠାକୁରଙ୍କର ଆଶୀର୍ବାଦରେ ମୁଁ ଭଲ ହେଇଛି, ତେଣୁ ଠାକୁରଙ୍କ ଉପରେ ଯେତେବେଳେ ମନ୍ଦିର ଭଳିଆ ଗୋଟେ କରାହେଲା, ତାପରେ ଭାବିଲୁ ଉପରେ ଗୋଟେ ମ୍ୟୁଜିୟମ୍ କରିବା, ଯେଉଁଟା ଲୋକ ଆସିଲେ ଦେଖିବେ, କିଛି ଜ୍ଞାନ ପାଇବେ। ତେଣୁକରି ମ୍ୟୁଜିୟମ୍ ଭିତରେ ବିଭିନ୍ନ ଆମର ବିଭିନ୍ନ ପ୍ରକାର ଶଙ୍ଖ, ମୁଦ୍ରା ଆଉ ଜଗନ୍ନାଥଙ୍କ ବହିଗୁଡ଼ାକ ସବୁ ଆଉ ବିଭିନ୍ନ ପୁରୁଣା ଲାଇଟ୍, ଆପଣଙ୍କ କଉଡ଼ି ଆଉ ସେତୁବନ୍ଧ ପଥର ଯେଉଁଟା ଭାସେ,
ଏମିତି ବିଭିନ୍ନ ପ୍ରକାର ଜିନିଷ ସଂଗ୍ରହ ସବୁ ଚାଲିଛି। ଆଗରୁ ଯାହା ଥିଲା ସେଗୁଡ଼ା ସବୁ ସଂଗ୍ରହ କରି ରଖାହେଇଛି। ଉଦ୍ଦେଶ୍ୟଟା କ'ଣ, ଲୋକ ଆସିଲେ ଠାକୁରଙ୍କୁ ଦର୍ଶନ କରିବା ସହିତ କିଛି ଜାଣିବେ, ତା ସହିତ ଠାକୁରଙ୍କ ପୁରୀରୁ ଯେଉଁଟା ଆମର ମହାପ୍ରସାଦ ବ୍ୟବହାର କରାହେଉଛି, ଠାକୁରଙ୍କର ଫୁଲ, ଚନ୍ଦନ, ତୁଳସୀ, ଏମିତିକି 2015 ନବକଳର ସମୟର କରାଳ, ପାଟ ସୂତା ସବୁ ଆମର ପଣ୍ଡା ପଡ଼ିଆରେ ସବୁ ଦିଅନ୍ତି। ମୁଁ ଗଲେ ସେଇଟା ସବୁ ଆସିକି ରଖାହେଇଛି, ଆଉ ବିଭିନ୍ନ ତୀର୍ଥ ଜଳ ଲୋକ ଆସିଲେ ଦେଖିବେ, ଖୁସି ମନରେ ତ ଗୋଟେ ଆନନ୍ଦ ଦରକାର, ତେଣୁ ଆନନ୍ଦ ପାଇବା ଉଦ୍ଦେଶ୍ୟ ହେଉଛି ମୁଖ୍ୟ। ଜଣେ ଭକ୍ତ ହିସାବରେ ତ ଆମେ ନିଶ୍ଚିତ ତାଙ୍କୁ ମନେ ରଖିବା ଉଚିତ, ସେ ଘରେ ନିଜକୁ ମନ୍ଦିର ପରି କରି ତୀର୍ଥ ଜଳ, ବାରଲାଗି ବସ୍ତ୍ର, ତା ସହିତ ଦେଶ ବିଦେଶର ମୁଦ୍ରା, ପାରମ୍ପରିକ ଆମର ଲଣ୍ଠନଠୁ ଆରମ୍ଭ କରି ପେଟ୍ରୋମାସ ଲାଇଟ୍ ପର୍ଯ୍ୟନ୍ତ, କୋଡ଼ୁଆ ଏବଂ ଏମିତି ରାମେଶ୍ୱର ମଧ୍ୟ ଫ୍ଲୋଟିଂ ଯେଉଁ ଭାସମାନ ପଥର ମଧ୍ୟ ସେ ରଖିଛନ୍ତି, ଗୁଡ଼ାଏ ରେୟର୍ କଲେକ୍ସନ୍ କରି ଜଗନ୍ନାଥଙ୍କର ଗୋଟେ ଗବେଷଣାଗାର ସୃଷ୍ଟି କରିଛନ୍ତି। ସଂଗ୍ରହାଳୟ ଆମ ସଂସ୍କୃତିର ରକ୍ଷକ, ଏଭଳି ଉଦ୍ୟମ କରି ଗୁଣୁପୁର ପାଇଁ ଗୌରବ ଆଣିଛନ୍ତି ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ। ରାୟଗଡ଼ା ଗୁଣୁପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।